ଆଜ୍ଞା ଦେଖନ୍ତୁ, ବିଦ୍ୟାଭାରତୀ ବିଦ୍ୟାଭାରତୀ ଆଉ ବିଦ୍ୟାଶ୍ରୀ ବିଦ୍ୟାଶ୍ରୀ ଦୁଇଟାକ କେସ୍ ବି ଟୋଟାଲି ଡିଫରେଣ୍ଟ ଅଛି। ଏକାଠି ଯେତେ ଏକାଠି ଟାଣି ଘୋଷାଡ଼ି କଲେ ବି କେବେ ବି ଏକାଠି ହେବନି। ତ ତାଙ୍କ କେସ୍ ଉପରେ ଏପର୍ଯ୍ୟନ୍ତ ମୁଁ ବି ନିଜେ ବି କ'ଣ ହେଇଛି ଏକ୍ଜାକ୍ଟଲି ଫୋକସ୍ କରିନି। ଯେତିକି ଶୁଣିଛି, ସୌମ୍ୟରଞ୍ଜନ ବାବୁ ଯିଏ କି ତାଙ୍କ ହଜବେଣ୍ଡ ଥିଲେ, ସେ ପୋଡ଼ି ହେଇଯାଇଛନ୍ତି। ଆଉ ଏଥିରେ ଏଥିରେ ଦିବ୍ୟା ଭାରତୀଙ୍କୁ ଯେମିତି ମୋ ଉପରେ ସବୁ ଦୋଷ ଗୋଟେ ଟାଇମ୍ ଥିଲା ଦିଆଯାଇଥିଲା, ଆଉ ଏବେ ବିଦ୍ୟାଶ୍ରୀ ଜାଗାରେ ବିଦ୍ୟାଭାରତୀ ଅଛନ୍ତି। କାରଣ ନିଜେ ଉପରେ କଷ୍ଟଟା ନ ପଡ଼ିଛି ନା, କଷ୍ଟର ମାନେ କ'ଣ କେହି ବି ବୁଝନ୍ତିନି। ଯେହେତୁ ମୁଁ ଗୋଟେ ପ୍ରାକ୍ଟିକାଲି ଦେଖିଲି, ପ୍ରାକ୍ଟିକାଲ ସିଚୁଏସନ୍ ମୋ ଉପରେ ପଡ଼ିଲା, ମିଛ ସତ କରି ବହୁତ ପ୍ରକାରର ନ୍ୟୁଜ୍ ବାହାରକୁ ଆସିଲା। ସୁଶାନ୍ତ ସିଂଙ୍କ କେସ୍ରେ ଫାର୍ଷ୍ଟ ତ ମୋତେ ରିୟା ଚକ୍ରବର୍ତ୍ତୀଙ୍କ ସହିତ କମ୍ପେୟାର କରାଗଲା, ଯେତେବେଳେ କି ସିଏ ବି ପୁରା ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ମ୍ୟାଟର ଥିଲା। ହେଲେ ବି ତାଙ୍କ ନାଁରେ ଡ୍ରଗ୍ସ କେସ୍ କି କ'ଣ ଏସବୁ ଜିନିଷ ପଦାକୁ ଆସିଲା। ମୁଁ ଆଉ ହେଲେ କିନ୍ତୁ ସୁଶାନ୍ତଙ୍କ ମର୍ଡ଼ରରେ କି ସୁଇସାଇଡ଼୍ରେ କେଉଁଥିରେ ବି ତାଙ୍କ ନାଁ ନାହିଁ କି ସେମିତି କିଛି ବାହାରକୁ ଆସିଲା ନାହିଁ। ଆଉ ରହିଲା ମୋ କଥା, ଏପର୍ଯ୍ୟନ୍ତ ତଦନ୍ତ ଚାଲୁଛି, ଆଉ ରିପୋର୍ଟ ବି ସେମାନେ କୋର୍ଟରେ ଦାଖଲ କରିସାରିଲେଣି। ତ ମାନ୍ୟବର ଅଦାଲତକୁ ବି ମୋର ଏଇଆ ଅନୁରୋଧ ରହୁଛି, ଆପଣ ଦେଖୁଥିବେ ଗୋଟାଏ ପରେ ଗୋଟେ କେସ୍ ଆସୁଛି, ଯେଉଁଥିପାଇଁ ବିଦ୍ୟାଶ୍ରୀକୁ ହେମ୍ପର ହେବାକୁ ପଡ଼ୁଛି। ଯାହାର ବି ଗୋଟେ କେସ୍ ଆସିଲା, ଆଗ ଆଦିତ୍ୟ ବିଦ୍ୟାଶ୍ରୀର ନାଁ ସାମ୍ନାକୁ ଆସୁଛି। ଯେଉଁ ସ୍ତ୍ରୀ ସ୍ୱାମୀ ହରଉଛନ୍ତି, ସେଇ ସ୍ତ୍ରୀମାନେ ହିଁ ଜାଣିଛନ୍ତି ସ୍ୱାମୀର ମୂଲ୍ୟ କେତେ ଆଉ ସ୍ୱାମୀ ହରେଇବାର କଷ୍ଟ କେତେ। କାହିଁକିନା ନିଜ ଶଙ୍ଖା ସିନ୍ଦୁର କାହାକୁ ଏତେ ଓଜନ ହୁଏନି ଯେ ସିଏ ଯିବ ଚାହିଁବ କି ଗୋଟେ ସ୍ତ୍ରୀ ଚାହିଁବ। ମୁଁ ଏତେ ପ୍ରତ୍ୟେକଟି ନାରୀ ଚାହାନ୍ତି ଆମେ କେମିତି ସଜେଇ ହେଇକି ରହୁ, ଭଲ ଗହଣା ପିନ୍ଧୁ, ଭଲସେ ସଜବାଜ ହେଇକି ମ୍ୟାଚିଂ ପିନ୍ଧିକି ବାହାରକୁ ଯାଆନ୍ତି। ଏଇ ପ୍ରକାରରେ ଝିଅମାନେ ତ ସାଧାରଣତଃ ସଜେଇ ହୁଅନ୍ତି, ଆଉ ବାହାଘର ପରେ ତାଙ୍କ ସଜ ଆହୁରି ବଢ଼ିଯାଇଥାଏ, ଯେହେତୁ ଶଙ୍ଖା ସିନ୍ଦୁର ଏସବୁର ଅଳଙ୍କାର ତାଙ୍କ ଦେହରେ ଭରି ହୋଇଯାଇଥାଏ। 6 ମାସରେ କିଏ କେମିତି ଚାହିଁବ? ଯେହେତୁ ମୁଁ ଏଇଥିପାଇଁ କହୁଛି, ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି, ଗୋଟେ ମାସରେ କାହିଁକି ବା ମୁଁ ଚାହିଁବି କି ଏମିତି ମୋ ସହିତ ଇନ୍ସିଡ଼େଣ୍ଟ ହଉ, ଏମିତି ମୁଁ ନିଜକୁ ବିଧବା ରୂପେ ଦେଖେ। ଦର୍ପଣ ଆଗକୁ ଗଲେ ବି ଖରାପ ଲାଗେ, ସେତେବେଳେ ଦର୍ପଣ ବି ଦେଖି ହୁଏନି, ଆଇନାରେ ନିଜ ମୁହଁ ଦେଖିବାକୁ ବି ଘୃଣା ଲାଗେ। ତ ସେଇଭଳିଆ କେସ୍ରେ 6 ମାସରେ କ'ଣ ପାଇଁକି ବା ସିଏ ଚାହିଁବେ? ମୁଁ ଯେତିକି ଶୁଣିବାକୁ ପାଇଲି, କ'ଣ ଏଗ୍ରିମେଣ୍ଟ ହେଇଥିଲା କ'ଣ ହେଇଥିଲା, ମୁଁ ତ ସେସବୁ ବିଷୟରେ ଜାଣିନି, କହିବାଟା ଭୁଲ ହବ। ଗୋଟେ ଜିନିଷ ସ୍ପଷ୍ଟ ରୂପେ ନ ଜାଣି କହିବାଟା ଭୁଲ ହବ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିବି, ମ୍ୟାଡ଼ାମ୍ ଆପଣ ଯଦି ନିଜକୁ ଠିକ୍ ବୋଲି ଭାବୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ବି ଧୈର୍ଯ୍ୟ ଧରିଲି, ଗୋଟେ ବର୍ଷ ହେଇଗଲା, କେତେବେଳେ ଜଣାପଡ଼ିଲାନି ବି, ଗୋଟେ ବର୍ଷ ହେଲା ଧୈର୍ଯ୍ୟ ଧରି ଅଛି। ଆପଣ ବି ଯେତେ ପ୍ରକାର ଇନ୍ଭେଷ୍ଟିଗେସନ୍ ହେଉଛି, ଆପଣଙ୍କୁ ନେଇକି ଆପଣ ଫୁଲି ସପୋର୍ଟ କରନ୍ତୁ, କୋଅପରେଟିଭ୍ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଖରାପ ସମୟ ସବୁଦିନ ପାଇଁ ରୁହେନି, ଦିନେ ନା ଦିନେ ଖରାପ ସମୟ ଯିବ, ପୁଣି ଭଲ ସମୟ ଆସିବ, ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ଆଉ ଅପେକ୍ଷା କରନ୍ତୁ। କି ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ସେ କେମିତି ଥିଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ବଣ୍ଡିଂ କ'ଣ ଥିଲା, ସେ କେଉଁ ଭଳିଆ ଆଚରଣ ରଖୁଥିଲେ ତାଙ୍କ ପରିବାର ମଧ୍ୟରେ, କାହିଁକି ତାଙ୍କ ଶାଶୁ ଶ୍ୱଶୁର ଆଜି ତାଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି। ଏବେ ତ ଧୀରେ ଧୀରେ ମୋ ଶାଶୁ ଶ୍ୱଶୁର ବି ଆଣିଲେଣି, ଆଗରୁ ଆଣୁନଥିଲେ ଏବେ ବି ଆଣିଲେଣି, ଆଉ ଫ୍ୟୁଚର୍ରେ ସିଏ ହିଁ ମୋ ଶାଶୁ ଶ୍ୱଶୁର ଚାହୁଁଛନ୍ତି, ତୁ ଯଦି ଭୁଲ ନୁହଁ ତାହେଲେ ତୁ ନିଜକୁ ପ୍ରମାଣ କରିକି ଦେଖା। ସେ ତ ଡାଇରେକ୍ଟ କହୁଛନ୍ତି, ଯେଉଁଦିନ କେସ୍ ଫେସ୍ ସବୁ ସରିବ ଆମେ ତତେ ପୁଣି ଆଗ ଭଳିଆ ମିଶିକି ରହିବା, ଏଇଆ କହୁଛନ୍ତି। କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର ମୁଁ ଯେତିକି ଶୁଣିଛି, ଡାଇରେକ୍ଟ ତାଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି। ତେଣୁକରି ମ୍ୟାଟରଟା ଟୋଟାଲି ଭିନ୍ନ, ତାଙ୍କୁ ଆଉ ମୋତେ କମ୍ପେୟାର କରିବାକୁ ଗଲେ ଟୋଟାଲି ଭିନ୍ନ। ଏଇଠି ସିନା ଜବରଦସ୍ତି ଡ୍ରାଗ୍ କରିକି ଆଣିକି ଟାଣି ଓଟାରିକି ସିମିଲାରିଟି ଭଳିଆ ପକାଉଛନ୍ତି, କିନ୍ତୁ ସିମିଲାର ନୁହଁ। ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି ମୁଁ ଅନୁରୋଧ କରିବି, ପୁଅ ମାନେ ସେ ଯଦି ଆଜି ପୁଅଟେ ହରେଇଛନ୍ତି, ତାଙ୍କର ଆଗକୁ ପଛକୁ ପୁଅ ଅଛି କି ନାହିଁ, କି ଝିଅଟେ ଅଛି କି ନାହିଁ, ତାଙ୍କୁ ଦେଖିଲା ବାଲା କିଏ ଅଛି ଦୀପ। ଆଉ ମୁଁ ଯେମିତି କହିଲି, ଯେତିକି ଦିନ ବି ଲାଇଫ୍ରେ ବଞ୍ଚିବି, ଆଦିତ୍ୟଙ୍କ ନାଁ ନେଇକି ବଞ୍ଚିବି, ମୁଁ ମୋ ଶାଶୁ ଶ୍ୱଶୁରଙ୍କର ଗୋଟେ ପୁଅ ହୋଇକି ତାଙ୍କୁ ପୁଅ ଭଳିଆ ବଞ୍ଚିବି। ତ ଦିବ୍ୟା ମ୍ୟାଡ଼ାମ୍, ବିଦ୍ୟା ମ୍ୟାଡ଼ାମ୍ଙ୍କର ନେଇକି ଏଇ ଜିନିଷକୁ ନେଇକି କ'ଣ ପ୍ରତିକ୍ରିୟା ରହୁଛି? ସେ ଆଗକୁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହିବେ ନା ସେପାରେଟ୍ ହେବେ? ପରସ୍ପର ଭିତରେ କୋପରେସନ୍ ରଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ, ସତ୍ୟ ଆଜ୍ଞା ନିହାତି ଭାବେ ସତ୍ୟାସତ୍ୟ ଯାହା ରହିଛି ତାକୁ ପର୍ଦ୍ଦାଫାସ୍ କରନ୍ତୁ। ଆଉ ଯାହା ବି କରୁଛନ୍ତି ଟିକେ ପ୍ରେସ୍ କନ୍ଫରେନ୍ସଟା କରନ୍ତୁ, ତାକି ଲୋକ ମାନେ ଏଇ ପୋର୍ଟାଲ ଚ୍ୟାନେଲର ଶିକାର ନ ହୁଅନ୍ତୁ। ଫେସବୁକ୍ରେ ଯେଉଁ ଫଲ୍ସ ନ୍ୟୁଜ୍ ଚ୍ୟାନେଲ କେତେଟା ଆସିଛି, ଫଲ୍ସ ଲୋକ କହିବାକୁ ଗଲେ ଆମ ଓଡ଼ିଶା ଲୋକ ଯେଉଁ 4.5 କୋଟି ଜନତା ଅଛନ୍ତି, କୌଣସି ପ୍ରକାର ଫଲ୍ସ ନ୍ୟୁଜ୍ର ଶିକାର ନ ହୁଅନ୍ତୁ। ପ୍ରକୃତ ରାଇଟ୍ ନ୍ୟୁଜ୍ ଯେଉଁଟା, ସେଇଟା ରାଇଟ୍ ନ୍ୟୁଜ୍ଟା ହିଁ ଆପଣମାନେ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ। ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ପୁରା ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ, ଆଉ ଷ୍ଟ୍ରଙ୍ଗ ହେବାଟା ବି ଏତେ ସହଜ ନୁହେଁ। ଆଖିରେ ଲୁହ ଥିବ, କାନ୍ଦୁଥିବେ, କିନ୍ତୁ ସମସ୍ତଙ୍କୁ ହସ ହସ ମୁହଁ ଦେଖେଇବା, ନିଜେ ଷ୍ଟ୍ରଙ୍ଗ ରହିକି ଅନ୍ୟକୁ ଷ୍ଟ୍ରଙ୍ଗ କରେଇବା, ଏଇ ଜିନିଷଟା ହେଉଛି ବହୁତ କଷ୍ଟ, ଏତେ ଇଜି ନୁହେଁ। ଆପଣ ଭାବନ୍ତୁନି ଯେ ଗୋଟେ ପରିବାର ତା ପୁଅ ହରିଛି ଯେତେବେଳେ, ସେ ପରିବାର କେବେ ବି ଖୁସିରେ ଶାନ୍ତିରେ ଗୋଟେ ଭାତ ବି ଖାଉଥିବ ବୋଲି, କି ତା'ର ଯେଉଁ ସ୍ତ୍ରୀ ତା ସ୍ୱାମୀ ହରେଇଛି,
ସ୍ୱାମୀ ପାଇଁ କି ମାନେ ଚାଲିଗଲା ପରେ ସେତିକି ଧୈର୍ଯ୍ୟ ଆଉ ତା ପାଖରେ ଥିବ ବୋଲି, ତ ଆପଣ ସବୁବେଳେ ଗୋଟିଏ ରିକ୍ୱେଷ୍ଟ, ଆପଣ ଏଣ୍ଡିଂଟାକୁ ଦେଖନ୍ତୁ କ'ଣ ଆକ୍ଚୁଆଲି ରିଅଲ୍ ସୁଇସାଇଡ଼୍ ନା ମର୍ଡ଼ର୍। ଯଦି ସୁଇସାଇଡ଼୍ କ'ଣ ପାଇଁ, ସେ ଆଦିତ୍ୟଙ୍କ କେସ୍ ହେଉ କି ସେ ସୌମ୍ୟରଞ୍ଜନଙ୍କ କେସ୍ ହେଉ, ଯଦି ସୁଇସାଇଡ଼୍ ତାହେଲେ କେମିତି ପରଫେକ୍ଟ ଆଙ୍ଗେଲ୍ କ'ଣ, କାହିଁକିନା ମୁଁ ଯେତିକି ଜାଣିଛି ସୌମ୍ୟରଞ୍ଜନ ବାବୁଙ୍କର ବି ଏକ୍ଜାକ୍ଟ ଆଙ୍ଗେଲ୍ ମିଳିପାରୁନି, କେମିତି ଏମିତି ବର୍ନ ହେଲେ ଯେ ଘରେ କିଏ ଜାଣିପାରିଲେନି ଆଉ ଏମିତି ବଡ଼ିଟା ଜଳିଗଲା। ଯଦି ସୁଇସାଇଡ଼୍ ତାହେଲେ କେମିତି ପରଫେକ୍ଟ ଆଙ୍ଗେଲ୍ କ'ଣ ଆଉ କଜ୍ ଅଫ୍ ଡେଥ୍, ଆଉ ଯଦି ମର୍ଡ଼ର୍ ତାହେଲେ କିଏ କଲା, କେମିତି କଲା, କାହିଁକି କଲା। ଆଉ ମୁଁ ମୋ ମତରେ ମୁଁ କହିବି ଆପଣ ତଦନ୍ତକୁ ଦେଖନ୍ତୁ, ପୋଲିସ ତଦନ୍ତ ବିଭାଗକାରୀ ସଂସ୍ଥାମାନେ ପୋଲିସ ସାର୍ମାନେ କ'ଣ ସେମାନେ ଭ୍ୟୁ ଦେଉଛନ୍ତି ତାଙ୍କ ଓପିନିଅନ୍କୁ ନିଅନ୍ତୁ, ପ୍ରେସ୍ କନଫରେନ୍ସ କରନ୍ତୁ ପ୍ରତ୍ୟେକଟି ଜିନିଷର, ତାକି ସତଟା ସାମ୍ନାକୁ ଆସିପାରୁ।